ଆପଣଙ୍କ ପରିଚୟଟା ଆଜ୍ଞା ଦେବେ। ଆଜ୍ଞା ନମସ୍କାର, ମୁଁ ଆକ୍ଟର ମନୋଜ ବରାଳ। ଆପଣ ମୋତେ ଯାତ୍ରାରେ ଦେଖିଛନ୍ତି ଆଉ ସିରିଏଲ୍ ବି ଦେଖିଛନ୍ତି। ଯାତ୍ରା ତ ବର୍ତ୍ତମାନ ଚାଲିଛି, ରାଜଧାନୀ ଅପେରାରେ ମୁଁ ଅଛି, ଆଗରୁ ରଙ୍ଗମହଲରେ ଥିଲି। ଆଉ ସିରିଏଲ୍ ଆପଣ ଦେଖିଥିବେ, ଝିଅ ଆମର ନୂଆ ବୋହୂ ବର୍ତ୍ତମାନ ଚାଲିଛି, ସେଇଟା ଭିକି କ୍ୟାରେକ୍ଟର। ଆଉ ତାରିଣୀ ଆଖି ତାରାର କ୍ୟାରେକ୍ଟର ହେଉଛି ଚୌଧୁରୀ। ତ ଏମିତି ଚାଲିଛି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏକାନ୍ତ ଆବଶ୍ୟକ। କ'ଣ କହିବେ ଆଜ୍ଞା, ଆପଣ ଗୋଟେ ଲାଇନ୍ ଥିଲେ ଧର ସିରିଏଲ୍ ଲାଇନ୍, ପୁଣି ଆସିଲେ ଜଲିଉଡ୍ ଲାଇନ୍କୁ, କେତେ ନାଇଁ। ଡିଫରେନ୍ସ ଆପଣ ଦେଖିଲେ? ଆକ୍ଚୁଆଲି ମୁଁ ମୁଁ ମୋର ହେଉଛି ଥିଏଟର ବ୍ୟାକଗ୍ରାଉଣ୍ଡ, ଥିଏଟର କରୁଥିଲି। ମୁଁ ହେଉଛି ଶତାବ୍ଦୀର କଳାକାର ଷ୍ଟୁଡେଣ୍ଟ, ଧୀର ମଲ୍ଲିକ ସାର୍ଙ୍କର ଛାତ୍ର କହିବାକୁ ଗଲେ। ମୁଁ କରୁଥିଲି ସିନ୍ଦୁର ବିନ୍ଦୁ, ପ୍ରଥମ ସାର୍ଥକରେ ସିନ୍ଦୁର ବିନ୍ଦୁ କରୁଥିଲି। କିଛି ଅଳ୍ପ କ୍ୟାରେକ୍ଟର କରିଛି, ଏପିସୋଡ଼ କରିଛି। କଲା ପରେ ଆମର ଜଣେ ଦାଦା ଥିଲେ ଯାତ୍ରାରେ, ସିଏ ମୋତେ ଫୋନ୍ କଲେ କି ଆଉ ତୁ ଯାତ୍ରାକୁ ଆସିବୁ କି? ତାର ଅଫର୍ ଆସିଲା, ଯାତ୍ରାକୁ ଯାଉଛି। ତା ଭିତରେ ବି ଯେଉଁ କୋଭିଡ଼ ସମୟରେ ତାରିଣୀ ଆଖି ତାରା କରୁଥିଲି। ତାର ଏବେ ବି ଝିଅ ଆମର ନୂଆ ବୋହୂ ଚାଲିଛି କଣ୍ଟିନ୍ୟୁ, ଭିକି କ୍ୟାରେକ୍ଟର। ତ ଏମିତି ଚାଲିଛି ଆଉ। ଆଜ୍ଞା, କୋଉଟା କେମିତି ମ୍ୟାନେଜମେଣ୍ଟ କରୁଛନ୍ତି ଆପଣଙ୍କର, ମ୍ୟାନେଜ କରୁଛନ୍ତି ଆପଣଙ୍କର? ମ୍ୟାନେଜମେଣ୍ଟ ତ ନ କହିବା ଭଲ, ବହୁତ କଷ୍ଟ। ଦିଆଡ଼େ ମାନେ ଦିଆଡ଼େ ମାନେ ଦିଟା ନାଁରେ ଗୋଡ଼ ଦେଲେ ଯାହା ହୁଏ ପରିସ୍ଥିତି, ଫାଡ଼ିବାଟା ସାର, ଗୋଡ଼ ଚିରିଯିବ, ପଡ଼ିବ ପାଣିରେ। ବର୍ତ୍ତମାନ ମୋ ପରିସ୍ଥିତି ସେୟା। ତଥାପି ଦୂର ବାଟରେ ପଡ଼ିଛି ବୋଲି ମୁଁ ଯାଉନି ସୁଟିଂ କରିବା ପାଇଁ। ତ ଏମିତି ଦୁଃଖ କଷ୍ଟରେ ଚାଲିଛି ଆଉ। ସତ କହି ପଛେ ମଲେ ମରି, ଆପଣଙ୍କର ଏଇ ନାଟକଟାରେ ଆପଣଙ୍କର କ'ଣ କ୍ୟାରେକ୍ଟରକୁ ନେଇ କେତେ ଖୁସି ଅଛନ୍ତି ଆଉ କ'ଣ କ୍ୟାରେକ୍ଟର? କ୍ୟାରେକ୍ଟର ତ ବହୁତ ଭଲ। ଆମର ଆଜି ନାଟକଟା ଆଜି ଓପନିଂ ହେଇଛି। ମୋର ଗୋଟେ ଅଲଗା ପ୍ରକାର ଚରିତ୍ର, ମାନେ ଖାଲି ଗୋଲାପୀ ଲିପଷ୍ଟିକ୍ ପ୍ରତି ମୋର ଦୁର୍ବଳତା। ମାନେ ଝିଅମାନଙ୍କୁ ଦେଖିଲେ ସଇଲା, ମୋର ଖେଳ ଖତମ ଆଉ, ପୁରା ନାଳୁଆ ପୁରା ଆଉ। ମାନେ ଯେମିତି କରି ସେ ଝିଅକୁ ଟାର୍ଗେଟ୍ କଲି ମାନେ ଫସେଇବି ଫାଇନାଲ। ଏମିତି ଗୋଟେ କ୍ୟାରେକ୍ଟର, ବ୍ରାଉନ୍ ସୁଗାର କାରବାର କରୁଛି, ମାନେ ଡ୍ରଗ୍ସ ଦୁନିଆର ବାଦଶା, ଆଉ ଟୋକାମାନଙ୍କୁ କିନର କରିକିରି ପଇସା ମୁଁ ଆଦାୟ କରୁଛି। ତ ଏମିତି ଗୋଟେ ଭଲ କ୍ୟାରେକ୍ଟର ଅଛି। କେତେ ଖୁସି ଅଛନ୍ତି ଆଜ୍ଞା, ଆଶାବାଦୀ ଏତେ ଦର୍ଶକ ଆପଣଙ୍କୁ ମନ ପସନ୍ଦ ଆସୁଛି ଦର୍ଶକ? ଦର୍ଶକ ହେଲେ ଭଗବାନ। ତାଙ୍କ ଆମେ ତ କ'ଣ କରୁଛୁ ଆମେ ତ ନିଜେ ଜାଣିପାରିବୁନି। ତଥାପି ଦର୍ଶକମାନେ ଯାହା କହିବେ ଯେ କ୍ୟାରେକ୍ଟର ଭଲ ହେଉଛି କି ନାହିଁ, ସେମାନେ ଯାହା କହିବେ ଆମେ ତାଙ୍କରି କଥାରେ ଏକମତ। କାରଣ ସେମାନେ ହିଁ ନାଟକ ଦେଖୁଛନ୍ତି, ଆମର ଚରିତ୍ରକୁ, ଅଭିନୟକୁ ଦେଖୁଛନ୍ତି। ତ ମୁଁ ଆଶା କରିବି କି ସେମାନେ ସନ୍ତୁଷ୍ଟ ହେବେ। କୋଉଟାକୁ ଆପଣ ଅଗ୍ରାଧିକାର ଦେବେ, ଯାତ୍ରା ନା ଆଲବମ୍, ଏଇ ସିରିଏଲ୍ ଯାକ? ଯାତ୍ରା। ଯାତ୍ରା। ଯାତ୍ରା ହେଉଛି ଆମ ଭାତ ହାଣ୍ଡି। ସିରିଏଲ୍ ଗୋଟେ ପାର୍ଟ, ଯାତ୍ରା ଯାତ୍ରା। ଏଥିରେ ଆସିବା ପାଇଁ କାହାର ବେଶୀ ଆପଣଙ୍କ ଘରର ସମର୍ଥନ ରହିଥିଲା କି କାହାର ଏଇ ଭାଇଙ୍କର ସମର୍ଥନ ଥିଲା, କିନ୍ତୁ ଘରେ ସମର୍ଥନ ନଥିଲା। ଘରେ ସମର୍ଥନ ନଥିଲା, ଘରେ ଏବେ ବି ସମର୍ଥନ ନାହିଁ। କାହିଁକି ଯାତ୍ରାକୁ ଯାଇଛୁ? ଦରକାର ମୋ ସାଙ୍ଗର ପିଲା କିଏ ଯଦି ଗୋଟେ ଜବ୍ ପାଇଲା, ଭଲ ଜବ୍, କାହିଁକି ତୁ ଯାତ୍ରା ଗଲୁ? ସେ ଜବ୍ ପାଇଲା, ତୁ ଯାତ୍ରା ରହିଲୁ, ଇଏ ସିଏ ବହୁତ ମାନସିକତା ଅଛି ଯାତ୍ରାର। ଯାତ୍ରା ଛତଟା ଗୋଟେ ମାନସିକତା ଅଛି ଲୋକଙ୍କର। ରାତି ସାରା ଯାତ୍ରା ଧର କରୁଛନ୍ତି, କିନ୍ତୁ ଆପଣଙ୍କ ପାରିଶ୍ରମକୁ ନେଇକି ଆପଣ କେତେ ଖୁସି ଅଛନ୍ତି ନା ନାହିଁ? ପାରିଶ୍ରମିକ, ଗୋଟେ କଳାକାରର ପରିଶ୍ରମ କିଛି ନଥାଏ। ପରିଶ୍ରମର ଫଳ ମାନେ ପରିଶ୍ରମ, ପାରିଶ୍ରମିକ କେହି ଦେଇପାରିବେନି। ଆମେ ଗୋଟେ କଳାକୁ ଭଲ ପାଉଛୁ ତ ଯାତ୍ରାକୁ ଆସିଛୁ, ପଇସା ପାଇଁ ଯାତ୍ରାକୁ ଆସିନୁ। କିନ୍ତୁ ତଥାପି ତ ପଇସା ଆବଶ୍ୟକ ନିଜ ଚଳିବା ପାଇଁ, ନିଜର ଫ୍ୟାମିଲି ଚଳିବା ପାଇଁ। ତ ଚାଲିଛି ଆଉ। ଠିକ୍ ଅଛି ଆଜ୍ଞା, thank you. ନମସ୍କାର।